ଆଜିକାଲି ସମସ୍ତ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ୍ ରହିଛି। ଏତିକି ବୁଢ଼ାଠାରୁ ଧରି ଭେଣ୍ଡିଆ ଯାଏଁ ସମସ୍ତେ ବ୍ୟବହାର କରୁଛନ୍ତି। ଆଜି ମୁଁ ଏଠି ଆପଣମାନଙ୍କୁ ପାଞ୍ଚଟି ସିକ୍ରେଟ୍ ଟିପ୍ସ ବତେଇବି। ପ୍ରଥମ ଟ୍ରିକ୍, ବିନା ପାସୱାର୍ଡ଼ରେ ସ୍କ୍ରିନ୍ ଲକ୍ ଖୋଲିବା, ବିନା ପାସୱାର୍ଡ଼ ଦେଇ ୱାଇଫାଇ ସେୟାରିଂ କରିବା। ଏମିତି ଅନେକ ଟ୍ରିକ୍ ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଜାଣିଛନ୍ତି କି, ଆପଣ ଯେଉଁ ମୋବାଇଲ୍ ୟୁଜ୍ କରୁଛନ୍ତି, ତା'ର ରେଡ଼ିଏସନ୍ କେତେ ଅଛି ଆଉ କେତେ ରହିବା ଦରକାର, ମାନେ ଏସ୍ ଆର୍ ଭ୍ୟାଲ୍ୟୁ? ଆପଣଙ୍କୁ ଏଠି ବତେଇବି ଏସ୍ ଆର୍ ଭ୍ୟାଲ୍ୟୁ କେମିତି ଚେକ୍ କରିବେ। ଆପଣ ମୋବାଇଲ୍ ଫୋନ୍ ବାହାର କରନ୍ତୁ ଏବଂ ମୋବାଇଲ୍ ଫୋନ୍ର ଡାଏଲ୍ ପ୍ୟାଡ଼୍ ବାହାର କରନ୍ତୁ। ବର୍ତ୍ତମାନ ଡାଏଲ୍ କରନ୍ତୁ *#07#। ଦେଖନ୍ତୁ, SR value 1.6 W kg ହେବା ଦରକାର। ଯଦି ଏହାଠୁ ଅଧିକ ରହୁଛି, ତାହେଲେ ଆପଣଙ୍କ ବଡ଼ି ପାଇଁ ବହୁତ ହାନିକାର ଅଟେ। ଆପଣ କେବେ ନା କେବେ ଆପଣ ସାଙ୍ଗମାନଙ୍କୁ ୱାଇଫାଇ ସେୟାରିଂ କରିଥିବେ। ଏଥିରେ ଆପଣ ସାଙ୍ଗମାନେ କେବେ ନା କେବେ ଆପଣଙ୍କୁ ୱାଇଫାଇ ପାସୱାର୍ଡ଼ ମାଗୁଥିବେ। ତ ବିନା ପାସୱାର୍ଡ଼ ଦେଇ ଆପଣ ଆପଣ ସାଙ୍ଗମାନଙ୍କୁ କିପରି ୱାଇଫାଇ ସେୟାରିଂ କରିବେ? ଏବେ ଚାଲନ୍ତୁ, ମୋ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ିଂରେ ଆପଣଙ୍କୁ ବତେଇବି। ପ୍ରଥମେ ଆପଣ ସେଟିଂ ଓପନ୍ କରନ୍ତୁ। ସେଟିଂ ଓପନ୍ କରି କନେକ୍ସନ୍ ଆଣ୍ଡ ସେୟାରିଂ କ୍ଲିକ୍ କରନ୍ତୁ ଏବଂ ପର୍ସନାଲ୍ ହଟସ୍ପଟ୍କୁ ଅନ୍ କରନ୍ତୁ। ପର୍ସନାଲ୍ ହଟସ୍ପଟ୍ ସେଟିଂ ଦେଖନ୍ତୁ, କ୍ୟୁ ଆର୍ କୋଡ଼୍ ଆସିବ। ତ ସେ କ୍ୟୁ ଆର୍ କୋଡ଼୍ ଆପଣ ସେୟାର କରିପାରିବେ। ଏଥିରେ କ'ଣ ହେବ ଯେ ଆପଣଙ୍କ କୌଣସି ସାଙ୍ଗ ଆପଣଙ୍କ ପାସୱାର୍ଡ଼ ମନେ ରଖିବନି ଏବଂ କାହାକୁ ସେୟାର ବି କରିପାରିବନି। ଏବେ ଜାଣିବେ ଏ ଭିଡ଼ିଓର ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଟ୍ରିକ୍ସ। ଆପଣ ଭାବିକି ଦେଖନ୍ତୁ, କେବେ ଆପଣଙ୍କ ମୋବାଇଲ ବିନା ପାସୱାର୍ଡ଼ରେ ସ୍କ୍ରିନ୍ ଲକ୍ ଖୋଲିପାରିବେ କି? ହଁ, ଖୋଲିପାରିବେ। ଏହି ଭିଡ଼ିଓରେ ଆପଣ ଜାଣିପାରିବେ କେମିତି ବିନା ପାସୱାର୍ଡ଼ରେ ଆପଣଙ୍କ ସ୍କ୍ରିନ୍ ଲକ୍ ଖୋଲିପାରିବେ। ନିଜ ମୋବାଇଲରେ ହିଁ ୱିଥାଉଟ୍ ପାସୱାର୍ଡ଼ରେ କେମିତି ଲକ୍ ଖୋଲିବେ। ଆପଣଙ୍କ ମୋବାଇଲର ସେଟିଂ ବାହାର କରନ୍ତୁ। ସେଟିଂରେ ସିକ୍ୟୁରିଟି କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ସ୍ମାର୍ଟ ଲକ୍, ତାକୁ କ୍ଲିକ୍ କରନ୍ତୁ। ସ୍ମାର୍ଟ ଲକ୍ ପରେ ଟ୍ରଷ୍ଟ ପ୍ଲେସ୍, ତାକୁ କ୍ଲିକ୍ କରନ୍ତୁ। ଦେନ୍ ଆଡ଼୍ ଟ୍ରଷ୍ଟ ପ୍ଲେସ୍ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କ ଯେଉଁ ଲୋକେସନ୍ ରହୁଛନ୍ତି, ସେ ଲୋକେସନ୍ଟା କ୍ଲିକ୍ କରନ୍ତୁ। ଲୋକେସନ୍ କ୍ଲିକ୍ କଲା ପରେ ଭାବିନିଅ ଆପଣଙ୍କ ଘରେ ବସି ଆପଣଙ୍କ ଘରର ଲୋକେସନ୍ କ୍ଲିକ୍ କରୁଛ, ତାହେଲେ ଯେତେବେଳେ ଆପଣ ଆପଣ ଘର ବାହାରରୁ ଯିବେ, ତାହେଲେ ଆପଣଙ୍କ ମୋବାଇଲ୍ ଲକ୍ ହେଇଯିବ। ପୁଣି ଯେତେବେଳେ ଆପଣ ଘରେ ଆସି ରହିବେ, ତା ସେତେବେଳେ ଆପଣଙ୍କ ଲକ୍ ଖୋଲା ଥିବ। ଆର ଅର୍ଥ ହେଉଛି, ଲୋକେସନ୍ ବାହାରି ଗଲା ମିଶି ଆପଣଙ୍କର ମୋବାଇଲ୍ ଅଟୋମେଟିକ୍ ଲକ୍ ହେଇଯିବ। ଲୋକେସନ୍ରୁ ଘରୁ, ମାନେ ଲୋକେସନ୍ ଜାଗାକୁ ଆସିଲେ ଆପଣଙ୍କ ଲକ୍ ଅଟୋମେଟିକ୍ ଖୋଲିଯିବ। ଏହା ହେଉଛି ଏହାର ଫିଚର୍। ଚାଲନ୍ତୁ, ଏବେ ଯିବା 4 ନମ୍ବର ଟ୍ରିକ୍। ଆପଣଙ୍କୁ ବି କେବେ ଆପଣଙ୍କ ବଡ଼ ଭାଇ ୟା ମମି ହଉ, ଯିଏ ବି ଆପଣ ମୋବାଇଲ୍ ମାଗିଲେ ଆପଣଙ୍କୁ ଦେବାକୁ ଟିକେ ଭୟ ଲାଗେ। ଆପଣଙ୍କ କଲ୍ ଲିଷ୍ଟରେ ଯଦି ଆପଣ କାହା ସହିତ ସିକ୍ରେଟ୍ କଥା ହେଉଛ, ତାହେଲେ ସେମାନେ ସେଇ ନମ୍ବରରେ ଫୋନ୍ କରିଦେବେ, ତାହେଲେ ଆପଣ ଡର ଥାଏ। ଜମାରୁ ଭୟ ହୁଅନ୍ତୁ ନାହିଁ। ମୋ ପାଖରେ ଗୋଟେ ଟ୍ରିକ୍ ଅଛି। ଆପଣ ଆପଣଙ୍କ ଆଉଟ୍ ଗୋଇଂ କଲ୍କୁ ବ୍ଲକ୍ କରିପାରିବେ ଏବଂ ଅନବ୍ଲକ୍ ବି ନିଜେ କରିପାରିବେ। ଆପଣଙ୍କ ଡାଏଲ୍ ପ୍ୟାଡ଼୍ ବାହାର କରନ୍ତୁ ଏବଂ ଡାଏଲ୍ ପ୍ୟାଡ଼୍ରେ ଡାଏଲ୍ କରନ୍ତୁ *#31*#। ପୁଣି ଅନବ୍ଲକ୍ କରିବା ପାଇଁ #31#। ହେଇପାରେ ସମସ୍ତ ମୋବାଇଲରେ କାମ କରିବ ୟା ନାହିଁ, କିନ୍ତୁ ସାମସଙ୍ଗ ମୋବାଇଲରେ ପ୍ରାୟତଃ କାମ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।